Hi guys, welcome to my mini vlog. ଆଜି ଆକ୍ଚୁଆଲିରେ ଏତିକି ଭିଡ଼ିଓ ଛାଡ଼ିବା ପରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଆଜି ମୁଁ ମୋର ଝିଅର ଭିଡ଼ିଓ କିଛି ସେୟାର, ତା'ର କିଛି କିଛି ଫନି ଫନି ମୋମେଣ୍ଟସ୍ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ ମୁଁ ଭାବିଲି। ଆମେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ, ଆମେ ତା ଏଇଟା ତ ଥିଲୁ ବଡ଼ବିଲରେ, ଏବେ ତ ଏବେ ଆମେ ଅଛୁ ଝାରସୁଗୁଡ଼ାରେ। ସେ ବଡ଼ବିଲରେ ଥିଲାବେଳର କିଛି କ୍ଲିପ୍ ଦେଖନ୍ତୁ। ସେତେବେଳକୁ ୟାର ଏଜ୍ ହେଇଥିଲା କେତେ? ମିନିମମ୍ 11, 10-11 ମାସ, ୱାନ୍ ଇୟର୍ ହେଇନଥିଲା। କେମିତି ସେ ଆମ ଘର ସାମ୍ନାରେ ଜଣେ ଭାଉଜ ଥିଲେ, ତାଙ୍କ ଝିଅ ସାଙ୍ଗେ ସେ ଖେଳୁଥିଲା। ତାପରେ ଏଇ ଭିଡ଼ିଓରେ ଦେଖନ୍ତୁ କେମିତି ତା'ର ଫନି ଫନି ଏକ୍ସପ୍ରେସନ୍ ଗୁଡ଼ା, ମୁହଁ କେମିତି କରୁଛି ସେ, ତା'ର ଦାନ୍ତ, ତା'ର ଜିଭ ଏମିତି ସବୁ କାଢ଼ିକି କେମିତି ସବୁ କରୁଛି ତା। ଏଇଟା ଆକ୍ଚୁଆଲି ଆମ ଘରର ଭିଡ଼ିଓ। ଆମ ଘରେ ଯେତେବେଳେ ଥିଲା ବେଳକୁ ମୁଁ ଭିଡ଼ିଓ କରିଥିଲି। ସବୁ ଭିଡ଼ିଓ ମିଶେଇକି ମୁଁ ତା'ର ଗୋଟିଏ ଲମ୍ବା ଲଙ୍ଗ୍ ଭିଡ଼ିଓ ଆଣିଛି। ଦେଖନ୍ତୁ, ଯାହା ମାନେ ପାଇଲା ମାନେ ସେ ତା'ର ପାଟିରେ ହିଁ ପୁରେଇବ। ଦେଖନ୍ତୁ, କିଛି ଗୋଟେ ସଙ୍ଗ୍ ବାଜିଲା ମାନେ ତା'ର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ ପୁରା। ସେତେବେଳକୁ ଥଣ୍ଡା ଟାଇମ୍ ହେଇଥିଲା। ସେତେବେଳେ ମୁଁ କିଛି କିଛି ଭିଡ଼ିଓ ମାନେ କ୍ୟାପଚର୍ କରିକି ମୁଁ ମୋ ମେମୋରି ପାଇଁ ରଖିଛି ଗ୍ୟାଲେରୀରେ। ଦେଖନ୍ତୁ, ଏଇଟା ଟୋପା ଲଗେଇ ନଥିଲା, ଗୋଟେ ଭିକ୍ସ ଡବା କେଉଁଠୁ ପାଇଯାଇଛି। ତାପରେ ତା'ର ସେ ଖେଳ ତା'ର ଚାଲିଛି। ଏଇ ଛୋଟ ଛୁଆମାନଙ୍କର ନା ନଖ ଏତେ ରାପିଡ଼ ଗ୍ରୋଥ୍, ବାପରେ, କୁହନି। ଇଏ ତ ଏବେ ଏତେ ଦୁଷ୍ଟ ହେଉଛି, କହିଲେ ନ ସରେ। ଏବେ ଥଣ୍ଡା ଟାଇମ୍ ଥିଲା। ଦେଖନ୍ତୁ, ତାର ତାକୁ ଆମେ ମଙ୍କି କ୍ୟାପ୍ ପିନ୍ଧେଇ ଦେଇଥିଲୁ। ତାପରେ ତା'ର ଗୋଟେ ଖେଳନା ଧରି କେମିତି ସେ ଝିକୁଛି, ଖେଳୁଛି। ସେତେବେଳକୁ ଛୋଟ ଥିଲା ନା ସେଥିପାଇଁ ସେ ଜାଣିପାରୁନି ତାକୁ ମଙ୍କି କ୍ୟାପ୍ ପିନ୍ଧିଛି। ଏବେ ତ ସେ ବି ନା ଚପଲ ପିନ୍ଧୁଛି ନା କିଛି ବି ନାହିଁ, ନା କିଛି ତା'ର ସାଜସଜ୍ଜାର କ୍ଲିପ୍, ହେୟାର୍ ବ୍ୟାଣ୍ଡ ଯେତେ ସବୁ କିଣିକି ଆଣିଲେ ନା ସବୁ ୱେଷ୍ଟ, କିଛି ବି ଲଗାଉନି। କାଳେ ବଡ଼ ହେଲେ ପିନ୍ଧିବ ପିନ୍ଧିବ କହିକି ମୋର ବହୁତ ସଉକ ଝିଅ ଛୁଆମାନଙ୍କୁ ସଜେଇବା ପାଇଁ, ଡ୍ରେସ୍ କଲେକ୍ଟ କରିବା ପାଇଁ, ତା'ର ସବୁ ସାଜସଜ୍ଜା ଆଇଟମ୍। ବଟ୍ କିଛି ନାହିଁ, ଲାଭ ନାହିଁ। ଦେଖିବା ତା'ର ଆଗକୁ ଦେଖିବି, ଜନ୍ମାଷ୍ଟମୀର ଭିଡ଼ିଓ ବି ଦେଖିବେ। ମୁଁ ଭିଡ଼ିଓ କରିକି ରଖିଛି, ଏଡ଼ିଟ୍ କଲା ପରେ ପୋଷ୍ଟ କରିବି। ଦେଖନ୍ତୁ, ସେ ଏବେ ଖେଳିବାରେ ପୁରା ବ୍ୟସ୍ତ ଅଛି। ତା'ର ମଙ୍କି କ୍ୟାପ୍ ଲଗେଇକି କେମିତି ସେ ତା'ର ବସିଯାଇଛି ପୁରା। ଯେତିକି ଛୋଟ ଛୁଆମାନେ ଛୋଟ ଥାନ୍ତି, ସେତିକି କ୍ୟୁଟ୍ ଦେଖାନ୍ତି। ଏତିକି ବଡ଼ ବଡ଼ ହେଇଯାଆନ୍ତି, ଏତିକି ଦୁଷ୍ଟ, ଏତିକି ପତଳା ହେଇ ଖାନା ପିନା ସବୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇଟା ମୁଁ ମୋର ଶାଶୁ ଘରେ ଯେତେବେଳେ ଥିଲି, ଶୀତ ଦିନ ବେଳକୁ, ସେ ମୋର ଶାଶୁ ଶ୍ୱଶୁରଙ୍କ ରୁମ୍ରେ। ଦେଖନ୍ତୁ, ସେ ଟିଭି ଦେଖୁଛି, ଟିଭି ସାମ୍ନାରେ ଅଛି। ତା ସେଠି ବସିଛି, ରାଜା ରାଣୀ ଭଳିଆ ପୁରା ବସିଛି, ସକ୍ସ ପିନ୍ଧି, ସବୁ ପିନ୍ଧି। ତାକୁ କିଏ କ'ଣ ଏଇ ଟାଇମ୍ରେ ବୋଧେ ମୁଁ କ'ଣ କହୁଥିଲି ଭିଡ଼ିଓରେ କ'ଣ, ମୋତେ ଦେଖିକି ଏକ୍ସପ୍ରେସନ୍ କରୁଛି, ରାଗୁଛି ବୋଧେ। ତାପରେ ଏବେ ହସୁଛି। କ'ଣ ତା'ର ଏକ୍ସପ୍ରେସନ୍ କ'ଣ କ'ଣ ଭାବିକି ଛୋଟ ଛୁଆ ତା'ର ମୁଣ୍ଡ ତାପରେ ହଲେଇ ଚାଲିଲା। କ'ଣ କ'ଣ ତା'ର ସେତେବେଳକୁ ଏକ୍ସପ୍ରେସନ୍। ଛୋଟ ଛୁଆ, ଛୋଟ ଛୁଆ ଟାଇମ୍ରେ ମାନେ କିଛି କିଛି ମୋମେଣ୍ଟ ମାନେ ଛୋଟ ଛୁଆର ଆପଣମାନେ ଯଦି କ୍ୟାପଚର୍ କରି ରଖିଥିବେ, ତ ପରେ ଯଦି ଦେଖିବେ, ବହୁତ ଖୁସି ଲାଗେ। ଆଉ ଯେତେ ବି ଛୁଆ ହଇରାଣ କରୁ, ଯାହା କରୁ, ଯଦି ଛୋଟ ଏଇ ଛୁଆର ସ୍ମାଇଲ୍ ଯଦି ଦେଖିଦେଲେ ନା, ସବୁ କିଛି ଭୁଲି ହେଇଯାଏ। ସେତେବେଳକୁ ତା'ର ଅଣ୍ଟା ବି ଷ୍ଟ୍ରଙ୍ଗ ହେଇନଥିଲା। ଦେଖନ୍ତୁ, ସେ କେମିତି ପଡ଼ି ବି ଯାଉଛି। ମୁଁ ତ ଏଇ ଚ୍ୟାନେଲ୍ ଫାଷ୍ଟ ମାନେ ଏବେ ଏବେ ନୂଆ ନୂଆ ଖୋଲିଛି। ପ୍ଲିଜ୍, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନହେଲେ ମୁଁ ଆଗକୁ ବଢ଼ିପାରିବିନି। ଦେଖନ୍ତୁ, ସେଇ ଭିଡ଼ିଓରେ କେମିତି କ୍ୟାପ୍ ଲଗେଇକି ବସିଛି। ଆଉ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଝିଅ କେମିତି ଦେଖାଯାଉଛି, କେମିତି ହେଇଛି, କାହା ପରିଆ ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତାର ଗୋଟେ ଲାଇଟ୍ ବଲ୍ ଧରିଛି, ତାର ସେ ତାର ଖେଳରେ ମାତିଛି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। Tata, bye bye, take care. Please subscribe my channel.